ଶିବ ପୁରାଣ ଅନୁସାରେ ମୃତ୍ୟୁ ପୂର୍ବରୁ ମିଳିଥାଏ ଏହି ସବୁ ସଂକେତ। ଶିବ ପୁରାଣରେ କୁହାଯାଇଛି ଯେ ବ୍ୟକ୍ତିର ଇନ୍ଦ୍ରିୟ ଯଦି ଠିକ୍ ଭାବରେ କାମ କରିବା ବନ୍ଦ କରିଦେଇଥାଏ ତେବେ ମଣିଷ ପାଇଁ ଏହା ମୃତ୍ୟୁର ସଂକେତ ଅଟେ। ଏହା ଛଡ଼ା ଶରୀରର ରଙ୍ଗ ବଦଳିବା ମଧ୍ୟ ମୃତ୍ୟୁର ସଂକେତ ଅଟେ। ଶିବ ପୁରାଣ ଅନୁସାରେ ଯେତେବେଳେ କୌଣସି ବ୍ୟକ୍ତିକୁ ତା'ର ଛାଇ ମୁଣ୍ଡ ବିନା ଦେଖାଯାଇଥାଏ ତେବେ ଏହାର ଅର୍ଥ ମୃତ ନିକଟତର ଆପଣଙ୍କର ଅଟେ। ଶିବ ପୁରାଣ ଅନୁସାରେ ଯେତେବେଳେ ବ୍ୟକ୍ତି ନିଜର ଛାଇକୁ ପାଣି, ଘିଅ ଓ ତେଲରେ ମଧ୍ୟ ଦେଖିପାରିଥାଏ ତେବେ ଏହା ମୃତ୍ୟୁର ସଂକେତ ଅଟେ। ଶିବ ପୁରାଣ ଅନୁସାରେ ବ୍ୟକ୍ତିର ମୃତ୍ୟୁ ନିକଟତର ହେବା ଦ୍ୱାରା ବ୍ୟକ୍ତିକୁ ଦିନରେ ମଧ୍ୟ ରାତ୍ରି ଭଳି ଚନ୍ଦ୍ରମା ଦେଖିବାକୁ ମିଳିଥାଏ। ନଚେତ୍ ଶୋଇଥିବା ସମୟରେ ମଣିଷ ନିଜ ମନକୁ ମନ ଗପିବା ଆରମ୍ଭ କରିଦେଇଥାଏ।